ହାତରେ ଧନୁତିର ପିଠିରେ ତ୍ରୁଣୀର ଆଉ ଦେହରେ ଗରିକ ବସ୍ତ୍ର ପରିଧାନ କରି ବନବାସରେ ବାହାରିଛନ୍ତି ପ୍ରଭୁ ରାମଚନ୍ଦ୍ର। ସାଙ୍ଗରେ ଅଛନ୍ତି ଅନୁଜ ଲକ୍ଷ୍ମଣ ଓ ମାତା ସୀତା। ଖାଲି ପାଦରେ ଘଞ୍ଚ ଜଙ୍ଗଲରେ ବୁଲୁଛନ୍ତି ଏମାନେ। ପିତା ଦଶରଥଙ୍କ ଆଦେଶକୁ ପାଳନ ପୂର୍ବକ ଏବେ ବନବାସରେ ଅଛନ୍ତି ଅଯୋଧ୍ୟାପତି। ଆଉ ଜଙ୍ଗଲରେ ବୁଲୁ ବୁଲୁ ଯେଉଁ ଗାଁରେ ପହଞ୍ଚୁଛନ୍ତି ସେଇଠି ପୁଣି ଗ୍ରାମବାସୀମାନେ ଭବ୍ୟ ସ୍ୱାଗତ ସହ ଫଳମୂଳ ଆହାର କରିବାକୁ ଦେଉଛନ୍ତି। ଏହା ପୁରାଣର କାହାଣୀ ହୋଇଥିଲେ ବି ଏବେ ସତସତିକା ବନବାସର ଚିତ୍ର ଦେଖିବାକୁ ମିଳୁଛି। ଏହି ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ତାଳପଦର ଗାଁର। ବୟାଳିଶତମ ରାମଲୀଳା ଅନୁଷ୍ଠାନର କଥା ଆମର ଖୋଲିଆପାଲି ଜିପି ତାଳପଦର। ତାଳପଦର ଆମର ପୂର୍ବତନ ବୁଢ଼ାମାନେ ରାମଲୀଳା କରୁଥିଲେ, ଆମେ ଦେଖି ଆସିଛୁଁ। ତ ସେମାନେ ରାମଲୀଳା କଲା ସତ୍ତ୍ୱେ ଆମେ ଯେତେବେଳେ ଦେଖିଛୁଁ ଯେ ପୂର୍ବର ପରେ ଅଯୋଧ୍ୟାରେ ଭଗବାନ ଜନ୍ମ ହୋଇକରି ଏମିତି ବନବାସ ଯାଇଥିଲେ। ଆମେ ସେଇ ଭଗବାନଙ୍କ ଅନୁଧ୍ୟାନରେ ଆଜି ନିଜକୁ ନିଜେ ଭଗବାନ ମନେ ଭାବିକିରି ଆମେ ବି ବନବାସ ଆସିଛୁଁ। ଆଗରୁ ବୁଢ଼ାମାନେ ବି କହୁଥିଲେ ଭଗବାନ 14 ବର୍ଷ ହେଲେ ଜଙ୍ଗଲରେ ଫଳମୂଳ ଖାଇକିରି ସେମାନେ ବୁଲୁଛନ୍। ଏନ୍ତା ହିସାବରେ ଆମେ ବି ଆମକୁ ଭଗବାନ ଯେମିତି ବୁଲୁଥିଲେ ଆମକୁ ବି ହେନ୍ତା ଲାଗ୍ଲା। ସେଥିର୍ଲାଗି ଆମେ ବୁଲି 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 ହାତୀ ବୁଢ଼ା ବାଟ ଦେଇକିରି ଜଙ୍ଗଲରେ ବୁଲି ବୁଲି ଖାଲି ପାଦରେ ଆମେ ଏଇଛେନ ଆସିଛୁ ଯାତ୍ରା ଡଙ୍ଗରକେ। ତାଳପଦର ମାହେଶ୍ୱରୀ ନାଟ୍ୟ ସଂସଦ ପକ୍ଷରୁ ଚାଲିଥିବା ରାମଲୀଳା ନାଟକ ଚଳିତ ବର୍ଷ 42 ବର୍ଷରେ ପହଞ୍ଚିଛି। ପ୍ରତ୍ୟେକ ବର୍ଷ ପରେ ଚଳିତ ବର୍ଷ ମଧ୍ୟ ଗାଁରେ ଧୁମ୍ଧାମ୍ରେ ଆୟୋଜିତ ହେଉଛି ରାମଲୀଳା। ନିୟମାନୁସାରେ ପ୍ରତି 14 ବର୍ଷ ବ୍ୟବଧାନରେ ନାଟକ ମଞ୍ଚ ଛାଡ଼ି କଳାକାରମାନେ ଜଙ୍ଗଲକୁ ବନବାସ ଯିବାର ପରମ୍ପରା ରହିଛି। ରୀତି ଅନୁସାରେ ଚଳିତ ବର୍ଷ ନାଟକର 14 ବର୍ଷ ଥିବାରୁ ଏବେ ବନବାସରେ ଅଛନ୍ତି ରାମଚନ୍ଦ୍ର, ଲକ୍ଷ୍ମଣ ଓ ମାତା ସୀତା। ଆଉ ଏହି ସତସତିକା ବନବାସର ଦୃଶ୍ୟକୁ ଉପଭୋଗ କରୁଛନ୍ତି ସ୍ଥାନୀୟ ଲୋକେ। ରାମାୟଣରୁ ଗୋଟେ ବଡ଼ ଶିକ୍ଷା ମିଳୁଛି ଯେ ବିଦାୟ ଶବ୍ଦଟି କେତେ କଷ୍ଟ। ରାମଚନ୍ଦ୍ରଙ୍କୁ ଯେତେବେଳେ ଗ୍ରାମବାସୀ ବିଦାୟ ଦେଉଛନ୍ତି ସେ ସମୟରେ ଗ୍ରାମବାସୀଙ୍କୁ ବିଦାୟ ଶବ୍ଦଟି ଏତେ କଷ୍ଟ ଲାଗୁଛି ଯେ କାନ୍ଦି କାନ୍ଦି ସେମାନେ ଅସ୍ଥିର ହୋଇଯାଉଛନ୍ତି, ଯାହାକି ସାରା ସଂସାରକୁ ଏଇଟା ଗୋଟିଏ ବଡ଼ ଶିକ୍ଷା ଦେଉଛି। ସନ୍ଧ୍ୟାରେ ପୁଣି ନାଟ ଆରମ୍ଭ କର୍ମୁ। ଅନେକ ଗାଁର ଆମର ରାମଲୀଳା ଭକ୍ତମାନଙ୍କ ଆସିକରି ଦେଖାଦୁଖି କରୁଛୁ। ସେଥିର୍ଲାଗି ଅନେକ ସହଯୋଗ ହାତ ହିସାବରେ ଗଲା ତାଙ୍କର କିଛି ଅନୁଷ୍ଠାନ ପ୍ରତି କିଛି ସାହାଯ୍ୟ ସହଯୋଗ କରୁଛନ୍। ସେଥିର୍ଲାଗି ଆମେ ଏ ଅନୁଷ୍ଠାନକେ ବଞ୍ଚାଇକରି ଏପର୍ଯ୍ୟନ୍ତ ଆମେ ରଖିଛୁ। ଯୁଗ ବଦଳିଛି, ଲୋକେ ଡିଜିଟାଲ ଦୁନିଆରେ ପାଦ ଥାପିଛନ୍ତି, ହେଲେ ଆଜି ବି ଗ୍ରାମାଞ୍ଚଳରେ ରୀତିନୀତିରେ ଆଧ୍ୟାତ୍ମିକ ପରିବେଶ ଭିତରେ ଅନୁଷ୍ଠିତ ହୋଇଆସୁଛି ରାମଲୀଳା ନାଟକ। ଏହା ଗାଁରେ ଭାଇଚାରା ଓ ଧର୍ମୀୟ ଭାବନା ସୃଷ୍ଟି କରିବାରେ ସହାୟକ ହେବ ନିଶ୍ଚୟ। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।